ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଡ୍ରଗ୍ସ କାରବାର ମୋ ପେଶା ମଣିଷ ହାଣିବା ମନୀଷା ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ ମୁଁ ବାସ ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଡ୍ରଗ୍ସ କାରବାର ମୋ ପେଶା ମଣିଷ ହାଣିବା ମନୀଷା ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ ମୁଁ ବାସ ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଡ୍ରଗ୍ସ କାରବାର ମୋ ପେଶା ମଣିଷ ହାଣିବା ମନୀଷା ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ ମୁଁ ବାସ ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଡ୍ରଗ୍ସ କାରବାର ମୋ ପେଶା ମଣିଷ ହାଣିବା ମନୀଷା ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଡ୍ରଗ୍ସ କାରବାର ମୋ ପେଶା ମଣିଷ ହାଣିବା ମନୀଷା ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ ମୁଁ ବାସ ବାଜିଲାଣି ଘଣ୍ଟ ବୁଡ଼ିଲାଣି ବେଳ ସଞ୍ଜକୁ ଆସିବ ସଞ୍ଜୟ ବଳ ଡ୍ରଗ୍ସ କାରବାର ମୋ ପେଶା ମଣିଷ ହାଣିବା ମନୀଷା ଦିନରେ ମତେ କେହି ଦେଖନ୍ତି ନାହିଁ ରାତିରେ देसी ना विदेशी पूरा पूरा देसी मयूरभंज कुकुड़ा क्या ता हाथ गोड़ खोल तार मुंह उपाड़ी दे ताकू देसी मसला दे रोस्ट करी खाइबी मु तमर गोटे सानो भोरी परी ठीक अछि तमे जदि न जाई परिबा ताले म एका एका चली जिबे सुनसान राजधानी रास्ता एका एका गले रास्ता पाखरे बाघ जगिची हेटा बाघ एका एका चली जिबे सुनसान राजधानी रास्ता एका एका गले रास्ता पाखरे बाघ जगिची हेटा बाघ के तबे मैं हैदराबाद का निजाम उड़ीसा पैदा हला इंडिया टूर कोला फिर भी उड़ीसा पहुंचासिला और दरकार मांस